ପଦ୍ମଶ୍ରୀ କମଳା ପୂଜାରୀ ଆମ ପାଖରେ ଆଡ଼ମିସନ୍ ହୋଇଥିଲେ ଆପଣ ଜାଣିଛନ୍ତି ଗୁରୁବାର ଦିନ ତାଙ୍କର କିଡ଼ନି ପ୍ରୋବ୍ଲେମ୍ ଥିଲା ତା ଅଭରେ ବି ଛାତିରେ ଇନଫେକ୍ସନ୍ ଥିଲା ରକ୍ତ କମ୍ ଥିଲା ଆଉ ରକ୍ତଚାପ ବଢ଼ିଯାଇଥିଲା ତାଙ୍କ ଗଲବ୍ଲାଡ଼ରରେ ବି କିଛି ଷ୍ଟୋନ୍ ଅଛି ଆଉ ଏଠିକାର ଟ୍ରିଟମେଣ୍ଟରେ ସେ ଆଇସିୟୁରେ ଥିଲେ ଆମ ମେଡ଼ିସିନ୍ ଆଇସିୟୁରେ 24 ନମ୍ବରରେ ଏଠିକା ଟ୍ରିଟମେଣ୍ଟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଲାଭ କରିଛନ୍ତି ଆମେ ଇଞ୍ଜେକ୍ଟେବୁଲରୁ ତାଙ୍କୁ ଓରାଲ୍ ଟାବଲେଟ୍ସ କରିଦେଇଛୁ ଆଉ କୋରାପୁଟରେ ଯେଉଁ ଟ୍ରିଟମେଣ୍ଟ ଟିମ୍ ଆମର ଡକ୍ଟର ଆର୍ ଏନ୍ ମିଶ୍ର ଡକ୍ଟର ରତିକାନ୍ତ ଖଟୁଆ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁ ଟ୍ରିଟମେଣ୍ଟ ଟିମ୍ ତାଙ୍କୁ ଫଲୋଅପ୍ କରନ୍ତି ତାଙ୍କ କନସଲଟେସନରେ ତାଙ୍କର ଆଡ଼ଭାଇସ୍ ସହ ଆଜି ତାଙ୍କୁ ଜୟପୁର ପଠାଯାଉଛି ଯେଉଁଠିକି ସିଏ ଲୋକାଲ ଡକ୍ଟରଙ୍କ ଦ୍ୱାରା ଫଲୋଅପ୍ ହେବେ ଆଉ ପ୍ରତ୍ୟେକ ମାସରେ ତାଙ୍କର କିଡ଼ନିର ଛାତିର ବ୍ଲଡ଼ର ସବୁ ଟେଷ୍ଟ କରି SCB ମେଡ଼ିକାଲ କଲେଜ ସାଥିରେ ଇଣ୍ଟରାକ୍ଟ କରିବେ ଯଦି ଦରକାର ହେବ ସେ ପୁଣି ଆସିବେ ଇନଭେଷ୍ଟିଗେସନ୍ ପାଇଁ କିନ୍ତୁ ବର୍ତ୍ତମାନ ଯେଉଁ ସବୁ ସମସ୍ୟା ନେଇକି ସେ ଆସିଥିଲେ ଯେ ଛାତି ଇନଫେକ୍ସନ୍ କିଡ଼ନି ପ୍ରୋବ୍ଲେମ୍ ରକ୍ତହୀନତା ସେ ସବୁ ଅଲମୋଷ୍ଟ ସର୍ଟେଡ଼୍ ଆଉଟ୍ ହୋଇଯାଇଛି ଆମେ ତାଙ୍କୁ ଭଲ ଅବସ୍ଥାରେ ଛାଡ଼ୁଛୁ ଆଉ ଫଲୋଅପ୍ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରିଦେଇଛୁ ଆଉ ଏହା ବି କହିଦେଇଛୁ ଲୋକାଲ ଟ୍ରିଟମେଣ୍ଟ ଟିମ୍କୁ ତାଙ୍କର କ'ଣ କ'ଣ ଟେଷ୍ଟ କେତେ ଇଣ୍ଟରଭାଲରେ ହେବ ଆଉ କେଉଁ ସବୁ ଔଷଧ ସେ ଖାଇବେ ଯାହାଦ୍ୱାରା କି ସେ ସୁସ୍ଥ ରହିବେ କାହିଁକିନା ସେ ଠିକ୍ ରହିଲେ ଅନେକ କୃଷି କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ କାମ ହୋଇପାରିବ ସେ ଜଣେ ବହୁତ ପ୍ରୋଆକ୍ଟିଭ୍ ପର୍ସନାଲିଟି ତ ଡାକ୍ତର ହିସାବରେ ଆମର ଦାୟିତ୍ୱ ରହୁଛି ତାଙ୍କୁ ସୁସ୍ଥ ରଖିବା ଆଉ SCB ଇଜ୍ ପ୍ରାଉଡ଼୍ ଯେ ଏତେ କମ୍ ସମୟ ଭିତରେ ଆମେ ତାଙ୍କୁ ଭଲ କରି ପୁଣି ତାଙ୍କ ଟ୍ରିଟମେଣ୍ଟ ଟିମ୍କୁ ହ୍ୟାଣ୍ଡ ଓଭର୍ କରିଦେଉଛୁ ହସ୍ପିଟାଲରେ ଆଉ ସେ ରହିବେନି ସେ ଘରେ ରହିବେ ଏଠୁ ଗଲା ପରେ ଆମେ ତାଙ୍କୁ ଏଇ ଯେଉଁ ଆମର ଆଡ଼ଭାନ୍ସ କ୍ରିଟିକାଲ୍ କେୟାର ଆମ୍ବୁଲାନ୍ସ ଦେଖୁଛନ୍ତି ଏଥିରେ ନେଇକି ତାଙ୍କର ଜୟପୁରରେ ଘରେ ଛାଡ଼ିବୁ ଆଉ ସେଠୁ ଜୟପୁରରେ ଥିବା କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଡାକ୍ତର ଯାଇକି ଇଣ୍ଟରମିଟେଣ୍ଟଲି ତାଙ୍କୁ ଘରେ ଚେକ୍ କରନ୍ତି ଆଉ ମାସେକର ମେଡ଼ିସିନ୍ ଦେଇଦେଇ ଆସନ୍ତି ଯାହାକି ସିଏ ଖାଆନ୍ତି ଆଉ ମଝି ମଝିରେ ତାଙ୍କର ୟୁରିଆ କ୍ରିଏଟିନିନ୍ ୟୁରିନ୍ ହିମୋଗ୍ଲୋବିନ୍ ବ୍ଲଡ଼୍ ପ୍ରେସର ଇତ୍ୟାଦି ଟେଷ୍ଟ କରାଯାଏ ଆଉ ସେମାନଙ୍କର ଯାହା ପ୍ରୋବ୍ଲେମ୍ ହେଲେ ସେମାନେ ଆମର ଯୋଗାଯୋଗରେ ରହନ୍ତି ଆଉ ଏଠିକୁ ଫର୍ଦର ୱାର୍କଅପ୍ ପାଇଁ ପଠାନ୍ତି ବର୍ତ୍ତମାନ ତାଙ୍କର ଯେଉଁ ଇନଫେକ୍ସନ୍ରୁ ସେ ରିକଭର୍ କରିଛନ୍ତି ଇମିଡ଼ିଏଟଲି କୌଣସି ଏମର୍ଜେନ୍ସି ନାହିଁ ଏଇଟା ଗୋଟେ ସାଇଲେଣ୍ଟ ଷ୍ଟୋନ୍ ତ ଆମେ ପୁଣି ସେ ଷ୍ଟେବୁଲ୍ ହେଲା ପରେ ହିମୋଗ୍ଲୋବିନ୍ ବଢ଼ିଲା ପରେ ୟୁରିଆ କ୍ରିଏଟିନ୍ ନର୍ମାଲ୍ ହେଲା ପରେ ଇଲେକ୍ଟିଭଲି ତାକୁ ଲେପ୍ରୋସ୍କୋପି କରି ବାହାର କରିଦେଇପାରିବେ।